କେନ୍ଦୁଝର ମନରେଗା ଅର୍ଥ ନ ପାଇ ସଦର ବିଡ଼ିଓଙ୍କୁ ଘେରିଲେ ଟାଙ୍ଗରତଳି ଗ୍ରାମବାସୀ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତର ଟାଙ୍ଗରତଳି ଗ୍ରାମରେ ମନରେଗାରେ କାମ କରି ଏକାଧିକ ଜବ୍ କାର୍ଡ଼ ଧାରି ଦୀର୍ଘ ସମୟ ଧରି ନିଜର ପ୍ରାପ୍ୟ ନ ପାଇବାରୁ ଆଜି ସଦର ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କର କହିବା ଅନୁସାରେ ଟାଙ୍ଗରତଳିରେ ଥିବା କେଶରୀ ବନ୍ଧ ଖୋଳା କାର୍ଯ୍ୟ ଗତ ଆର୍ଥିକ ବର୍ଷରେ ଅଧାରୁ ବନ୍ଦ କରି ପୁନର୍ବାର ଚଳିତ ଆର୍ଥିକ ବର୍ଷରେ ପୁନର୍ବାର ଖୋଳାଯାଇଥିଲେ ମଧ୍ୟ ଦୀର୍ଘ ସମୟ ଧରି ଜବ୍ କାର୍ଡ଼ ଧାରି ନିଜର ପ୍ରାପ୍ୟ ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରକୁ ବାରମ୍ବାର ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ସମସ୍ତ ଜବ୍ କାର୍ଡ଼ ଧାରି ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଡ଼ିଓ ବିକାଶ ଚନ୍ଦ୍ର ସାହୁଙ୍କୁ ଜଣାଇଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡ଼ି ନିଜୁରିଆ। ଆଜ୍ଞା, ଆମେ ପୋଖରୀ ଖୁଡ଼ୁନୁ ଦୁଇ ବର୍ଷ ହେଲାନି, ଦୁଇ ବର୍ଷରୁ ଏ ଯେ ଗୋଟେ ବି ପଇସା ପାଇଦେନି। ଆଜ୍ଞା, ଆମେ ଖୁଜନେ ଖାଇନୁ, ଆମେ ଦେନେ ତ ଆଜ୍ଞା ସିନା ଖାଇମୁ, ଆଉ ନହେଲେ ଉପର ଆଡ଼େ ପାଟିକା ଦେଇ ଦେଇ କ'ଣ ଖାଇମୁ, ଛୁଆ ପିଲାମାନଙ୍କୁ ପୋଷମୁ। ଆଜ୍ଞା, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଆମର ଘର ବି ଦେଉନାହାନ୍ତି। କେତେ ଦିନ ହେଲା କାମ କରୁଥିଲ? ଆମେ ଦୁଇ ଚାରି ସପ୍ତାହ ପାଞ୍ଚ ସପ୍ତାହ କରୁଥିଲୁ, ଗୋଟେ ବି ପଇସା ପାଇନି। ମିଲି ନାୟକ ଟାଙ୍ଗ ତୋଡ଼ୁ ରହିଛନ୍ ଟାଙ୍ଗ ତୋଡ଼ି। ଆମେ ଆଜ୍ଞା ପୋଖରୀ ଖୋଳିଛୁ ଯେ ପଇସା ପାଇନାହାନ୍ତି ଗଲା ବର୍ଷରୁ। ଏଇ ଯେଉଁ କେଶରୀ ଗାଡ଼ିଆ ସେମାନେ ଖୁଡ଼େଇଲେ କ'ଣ, ଆମକୁ ତ ପଇସା ଦେଇନାହାନ୍ତି ଗଲା ବର୍ଷରୁ, ଆମେ ଚାଣା ବି ପାଇନୁ। ଆମର ଗତ ବର୍ଷରୁ NRDS କାମ ଗୋଟେ କେଶରୀ ବନ୍ଧ ବୋଲି ସେ ହେଇଥିଲା, 5 ଲକ୍ଷ ଟଙ୍କା ବ୍ଲକ ଆମକୁ ଆପ୍ରୁଭାଲ କରିକି ଦେଇଥିଲେ। 5 ଲକ୍ଷ ଟଙ୍କା କାମ ସରିଛି କି ନାହିଁ ଆମେ ଜାଣିନୁ, ସେ ଫାଇଲ୍ ବନ୍ଦ କରିଦେଲେ। GRS ପଚାରିବା ବେଳେ କହିଲେ କାମ ସରିଗଲା, ସେଥିପାଇଁ ବନ୍ଦ ହେଇଗଲା। କାମ ସରିଲା ପରେ ସିଆଡ଼ର ପଇସା, ଡିସପ୍ଲେ ବୋର୍ଡ଼ ପଇସା, ଆଉ ଏସବୁ ପଇସା ନ ପାଇବା ହେତୁ ଲେବର୍ମାନେ ତାଙ୍କ ପଇସା ବି ପାଇପାରିଲେ ନାହିଁ। ଏ ବର୍ଷ ବି ଫାଇଲ୍ ଆପ୍ରୁଭ୍ ହେଇନି, କିନ୍ତୁ GRS କହିକି କାମ କରାଇଦେଇଛନ୍ତି, ସେ ପଇସା ବି ଏ ବର୍ଷ ପାଇନାହାନ୍ତି। ଲେବର୍ମାନେ ଦିନରାତି ଆସିକି ଜଗିଛନ୍ତି ୱାର୍ଡ଼ ମେମ୍ବର ଘରେ ଯେ ଆମକୁ ପଇସା ଦିଅ, ପଇସା ଦେଲେ ଆମେ ଚଳିବୁ ଆଉ। କେତେ ଲେବର କାମ କରୁଥିଲା, କେତେ ଦିନ ଧରି କାମ କରୁଥିଲା? ଲେବର୍ମାନେ ପାଖାପାଖି 200-250 ଦିନର ହିସାବରେ କାମ କରିଛନ୍ତି, ଯେଉଁ ପଇସାଟା ପାଇନାହାନ୍ତି ସେମାନେ ପର୍ଯ୍ୟନ୍ତ ବି ରହିଛି ଆଉ। ଆମେ ଆସିଥିଲୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ, ଲେବର୍ମାନଙ୍କର ସୁବିଧା ଅସୁବିଧା ଜଣାଇବା ପାଇଁ। ଲେବର ବିଡ଼ିଓ କହିଲେ ଲେଖିକି ଦିଅ ଆମକୁ କେଉଁମାନେ କାମ କରିଛନ୍ତି, ଆଉ ସେଇ ହିସାବରେ ଆମେ କ'ଣ ବ୍ୟବସ୍ଥା କରିବୁ। ଆଉ ଯେଉଁ ଆପ୍ଲିକେସନ୍ ଦେଲୁ ସିଏ ତ କହିଲେ ଆମକୁ ପୋଷ୍ଟାଲରେ ରିସିଭ୍ କରିକି ପଠାଇବେ ବୋଲି, ହାତାହାତି ଆମକୁ ଦେଲେ ନାହିଁ।